ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ବିନା ବଳି ଓ ବିନା ଶ୍ରଦ୍ଧାଳୁରେ ସମ୍ପନ୍ନ ହେଲା ଛତର ଯାତ୍ରା। କୋଭିଡ କଟକଣା ଭିତରେ ପାଳିତ ହୋଇଛି ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପ୍ରତିବର୍ଷ ଏହି ଯାତ୍ରା ରକ୍ତରଞ୍ଜିତ ହୋଇଥାଏ, ହେଲେ ଚଳିତ ବର୍ଷ କୋଭିଡ ପାଇଁ ସବୁ ବନ୍ଦ। କଟକଣା ମାନି ଏଥର ବିନା ବଳିରେ ଯାତ୍ରା ପାଳନ କରାଯାଇଛି। ଗତକାଲି ରାତିରେ ମହାଷ୍ଟମୀ ପୂଜା ସାରି ପୋଢ଼ ବଳି ହେବା ପରେ ଜେନାଖାଲରେ ଗୁପ୍ତ ବଳି ଓ ସନ୍ଧି ପୂଜା କରାଯାଇଥିଲା। ଏହାପରେ ମାଙ୍କ ଛତର ଯାତ୍ରା ମନ୍ଦିର ଅଭିମୁଖେ ବାହାରିଥିଲା। ଆଜି ନବମୀ ପ୍ରାତଃ 5:15 ବାହାରି 6:05 ମନ୍ଦିରକୁ ପ୍ରବେଶ କରିଥିଲେ ମା। ଏଇଟା ଟିକେ ଆମକୁ ମାନେ ଦୁଃଖ ଲାଗିଲା, କିନ୍ତୁ ପ୍ରଥମ ଥର ପାଇଁ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ବହୁତ ଜଲ୍ଦି ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲା, ଆଉ ବହୁତ କମ୍ ବ୍ୟକ୍ତିରେ ଏଇଟା ସମ୍ପନ୍ନ ହୋଇଥିଲା। ତ ଏଇଟା ଦେଖିକି ଟିକେ ହୁଏତ ଦୁଃଖ ବି ଲାଗିଲା, ଆଉ ମାନେ ଜଲ୍ଦି ପହଞ୍ଚିଗଲେ ସେଇଟା ଦେଖି ଖୁସି ବି ଲାଗିଲା। ଠିକ୍ ସେଇଭଳି ଭାବରେ ନିଷ୍ପତ୍ତି ଅନୁଯାୟୀ ଆଜି ମାଙ୍କର ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ଯେଉଁ ଛତର ଯାତ୍ରାରେ 3 ଲକ୍ଷରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ଆଜି ଭବାନୀପାଟଣା ସହର ସମ୍ପୂର୍ଣ୍ଣ ଖାଁ ଖାଁ ମାଙ୍କର ଛତର ସହିତ ମାଙ୍କର ସେବାୟତ, ତାଙ୍କର ଜେନାବାଦ୍ୟ, ପାରମ୍ପରିକ ଘୁମୁରା ବାଦ୍ୟ କଳାକାର ଏବଂ ପ୍ରଶାସନିକ ଅଧିକାରୀ ଆଉ କିଛି ସୁରକ୍ଷା ପୁଲିସ ଭାଇମାନଙ୍କୁ ମିଶାଇ ମୋଟାମୋଟି 100 ଜଣ ହିଁ ସାମିଲ ଥିଲେ ଛତ୍ରଯାତ୍ରାରେ ମାଙ୍କୁ ନେଇ ପାଛୁଟି ଆଣିଲେ ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 144 ଧାରା ଜାରି ସହ ଭବାନୀପାଟଣା ସହରକୁ ସିଲ୍ କରିଦିଆଯାଇଥିଲା। ଅନ୍ୟ ଅଞ୍ଚଳର ଲୋକ ନ ଆସିବା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ପ୍ଲାଟୁନ୍ ହୋମଗାର୍ଡ ଓ 80 ଅଧିକାରୀ ମୁତୟନ ହୋଇଥିଲେ। ମାଙ୍କ ଛତ୍ରଯାତ୍ରା ବିଜେ କରୁଥିବା ରାସ୍ତା ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। 4 ଜଣରୁ ଅଧିକ ଏକତ୍ରିତ ରହିବାକୁ ବାରଣ ରହିଥିଲା। ଯେହେତୁ ଆଗରୁ ବହୁତ ଆୱେର୍ନେସ୍ କ୍ରିଏଟ୍ କରାଯାଇଥିଲା ଥ୍ରୁ ସୋସିଆଲ ମିଡ଼ିଆ, ଥ୍ରୁ ମାଇକିଂ ସବୁ, ଆଉ ସମସ୍ତଙ୍କୁ ଯେଉଁ କନ୍ସର୍ନ ଥିଲେ, ଯେଉଁ ମର୍ଚେଣ୍ଟ ଆସୋସିଏସନ୍, ପବ୍ଲିକ ରିପ୍ରେଜେଣ୍ଟେଟିଭ, ସିନିୟର ସିଟିଜେନ୍ ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, 2-3 କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋପରେଟ୍ କରୁଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି। ମୁଁ ଧନ୍ୟବାଦ ଜଣାଇବି ଲୋକଙ୍କୁ, ବହୁତ ବଢ଼ିଆ କୋପରେଟ୍ କରିଛନ୍ତି। ମାଙ୍କ ଛତର ସକାଳେ 5:20 ବାହାରିଥିଲା, 6:10 ସୁଦ୍ଧା ଏଠି ମନ୍ଦିରରେ ପହଞ୍ଚିଥିଲା। ବହୁତ ସ୍ମୁଥ ଥିଲା, ସକ୍ସେସଫୁଲ ଥିଲା। ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଜଣାଇବି ଆଉ ଧନ୍ୟବାଦ। ପ୍ରତିବର୍ଷ ଲକ୍ଷେ ଲକ୍ଷେ ଭକ୍ତଙ୍କ ସମାଗମରେ ପାଳିତ ହୋଇଥାଏ ଛତର ଯାତ୍ରା, ହେଲେ ଚଳିତ ଥର କରୋନା ପାଇଁ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହୋଇଛି। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।